ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶ୍ରୀ ଫୁଡ଼୍ସ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବେଲର ଏକ ସରବତ। ଏପରି ବେଲ ସରବତ ଥରେ ନିହାତି ଟ୍ରାଏ କରନ୍ତୁ। ବହୁତ ସହଜ ଆଉ ସରଳ ଏବଂ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ। ପ୍ରଥମେ ବେଲକୁ ଫଟେଇ ଏହିପରି ଭାବରେ ସେଥିରୁ ତା'ର ପଳ ସବୁ ବାହାର କରିଦେବା। ଏହାପରେ ସେଥିରେ କିଛି ପାଣି ଦେଇ ଏହାକୁ ଚକଟି ଦେବା, ଭଲ ଭାବରେ ମିଶାଇକି ଚକଟି ଦେବା। ତାପରେ ଏହାକୁ ଏକ ଛଣା ଦ୍ୱାରା ଭଲ ଭାବରେ ଛାଣିଦେବା, ଯେପରି ଭଲ ମିନ୍ ପଳ ଆମକୁ ମିଳିଯିବ। ଏହାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା ଓ ଲୁଣ, ଗୋଲମରିଚ ଗୁଣ୍ଡ ଓ କଳା ଲୁଣ କିଛି ପକାଇବା। ଏହାପରେ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠାରେ ଏତିକି ପାଣିଆ କରିଛି, ଆପଣମାନେ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରନ୍ତି ଏବଂ ମିଠା ପାଇଁ ଚିନି କିମ୍ବା ଗୁଡ଼ ଦେଇପାରନ୍ତି। ଏହାକୁ ଥଣ୍ଡା ଥଣ୍ଡା ପିଇଲେ ବହୁତ ଭଲ ଲାଗିବ। ଏହାକୁ ଫ୍ରିଜରେ ରଖି ମଧ୍ୟ ପିଇପାରିବେ। ଏହାକୁ ସର୍ଭ କଲାବେଳେ ଏଥିରେ କିଛି କଳା ଲୁଣ ଆଉ ଚାଟ୍ ମସଲା ଉପରେ ଦେଇ ପିଇବାକୁ ଦେଇପାରିବେ। ଧନ୍ୟବାଦ। ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।